ଆଜି ଆମେ ତପସ୍ୱିନୀର ପତ୍ର କବିତାଟିକୁ ଭଲ ଭାବରେ ପଢ଼ିବା, ଯାହାର କବି ହେଉଛନ୍ତି ଗଙ୍ଗାଧର ମେହେର। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଶଙ୍ଖ, ଦୁଃଖ ଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ରାଜେ ରାଜେଶ୍ୱର ସେ ପଦ ପଦ୍ମ ଦନ୍ଦେ, ଦୀନ ଭିକାରୁଣୀ ଦୁରୁ ନ ସହିତ ବନ୍ଦେ। ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଶଙ୍ଖ, ଏହାର ଅର୍ଥ ହେଉଛି ରାମଚନ୍ଦ୍ର ଶରଣ ରୂପ ପତାକା ହୋଇଛନ୍ତି, ମାନେ ଶରଣକାରୀମାନଙ୍କୁ ସେ ଶରଣ ଦିଅନ୍ତି। ରିପୁ ଗଜାଶଙ୍କର ଅର୍ଥ ହେଉଛି ଶତ୍ରୁମାନଙ୍କର ଅଙ୍କୁଶ ସଦୃଶ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ଦୁଃଖର ପର୍ବତ ସଦୃଶ ରାମଚନ୍ଦ୍ର ପଣ୍ଡିତମାନେ ଏହାକୁ ଦେଖନ୍ତି। ରାଜେ ରାଜେଶ୍ୱର ସେ ପଦ ପଦ୍ମ ଦନ୍ଦେ, ଦୀନ ଭିକାରୁଣୀ ଦୂର ନ ସହିତ। ରାଜେ ରାଜେଶ୍ୱର ରାମଚନ୍ଦ୍ରକୁ କୁହାଯାଇଛି ଏବଂ ଦୀନ ଭିକାରୁଣୀ ସୀତାକୁ କୁହାଯାଇଛି। ଦୀନ ଭିକାରୁଣୀ ଦୂର ନ ସହିତ, ସୀତା ରାମଚନ୍ଦ୍ରକୁ ଦୂରରୁ ଜୁହାର ପ୍ରଣାମ କରୁଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, କାତରେ କାନ୍ତାରେ ଥାଇ କରେ ନିବେଦନ। ମହାରାଜା ମହାଯୋଗୀ ହୋଇଛି ଦୀକ୍ଷିତ, ନବଭାମା ହେଉଥିବ ବାମାଙ୍କ ବିକିତ। ଅର୍ଥାତ୍ କରିବାକୁ ମଧୁ ଆଶା ଆଶାର ତିମିର, ମାନେ ଆଶାର ଅନ୍ଧକାର ରୂପକ ଭେଦନକୁ ଯିବା ପାଇଁ କାତରେ କାନ୍ତାରେ, କାତରେ ମାନେ ଦୁଃଖରେ, କାନ୍ତରେ ମାନେ ଜଙ୍ଗଲରେ ଥାଇ କରେ ନିବେଦନ। ଦୁଃଖରେ ଏବଂ ଜଙ୍ଗଲରେ ଥାଇ କରେ ନିବେଦନ। ମହାରାଜା ମହାଯୋଗୀ ହୋଇଛି ଦୀକ୍ଷିତ, ମହାରାଜା ରାମଚନ୍ଦ୍ରକୁ କୁହାଯାଇଛି ମହାଯୋଗୀରେ ହୋଇଛନ୍ତି ଦୀକ୍ଷିତ। ନବଭାମା ହେଉଥିବ ବାମାଙ୍କ ବିକିତ, ନବଭାମା ହେଉଛି ନୂତନ ବିବାହିତା ସ୍ତ୍ରୀ, ବାମାଙ୍କେ ବିକିତ ମାନେ ରାମଚନ୍ଦ୍ରଙ୍କ ବାମ କୋଳରେ ବସିଛନ୍ତି। ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ସତଗୁଣ, ବଢ଼ି ଯାଉଥିବ ତୁମ ସକଳ ସଦ୍ଗୁଣ। ଆଚରିଲ ମହାଯଜ୍ଞ କରିବ ପ୍ରଦାନ, ଅଶେଷ ରତନ ଧନ ଯୌନ ବସ୍ତ୍ରମାନ। ଏହାର ଅର୍ଥ ହେଉଛି ମୁଗ୍ଧବଧୂ ମୁଗ୍ଧ ହେବ ବୋଲି, ମୁଗ୍ଧବଧୂ ନୂତନ ବଧୂ ମୁଗ୍ଧ ହେବ ବୋଲି ତୁମର ସତଗୁଣ ବଢ଼ି ଯାଉଥିବ, ସକଳ ସଦ୍ଗୁଣ ବଢ଼ି ଯାଉଥିବ। ଆଚରିଲେ ମହାଯଜ୍ଞ କରିବ ପ୍ରଦାନ, ମହାଯଜ୍ଞରେ ତୁମେ ପ୍ରଦାନ କରିବ ଅଶେଷ ରତନ ଯୌନ ବସ୍ତ୍ରମାନ। ଅର୍ଥାତ୍ ଯୌନ ବସ୍ତ୍ରମାନ ହେଉଛି ପାଟ ବସ୍ତ୍ର। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଭିକ୍ଷା ଏକ ହୋଇଛି ଉଦୟ। ଏଛାର ଭିକ୍ଷାରେ ନାଥ ନ ହେବ କୃପଣ, ଦୟା ରତ୍ନମୟ ଦାନ ବାରିଧି ଆପଣ। ସିଦ୍ଧ କାମ କାମନା ସିଦ୍ଧ ହେବ ଅର୍ଥି ସମୁଦାୟ, ମୋ ମାନସେ ସୀତାଙ୍କର ମନରେ ଏକ ଭିକ୍ଷା ଉଦୟ ହୋଇଛି। ଏଛାର ଭିକ୍ଷା ନାଥ ନ ହେବ କୃପଣ, ଏ ସାମାନ୍ୟ ଭିକ୍ଷାରେ ନାଥ କେବେ ଆପଣ କୃପଣ ହେବେନି, କଞ୍ଜୁସ ହେବେନି। ଦୟା ରତ୍ନମୟ ବାରିଧି ଆପଣ। ଦୟା ରତ୍ନମୟ ବାରିଧି କାହାକୁ କୁହାଯାଇଛି? ଦୟା ରତ୍ନମୟ ବାରିଧି ରାମଚନ୍ଦ୍ରକୁ କୁହାଯାଇଛି। ରତ୍ନ ବାରିଧି ସଦୃଶ, ସାଗର ସଦୃଶ। ମୁଁ କିଏ ତା ଜାଣିବା ନୁହେଁ ଆବଶ୍ୟକ, ସଦା ତୁମେ ତାପସଙ୍କ ଶାନ୍ତି ନାଶକ। ତାପସଙ୍କୁ କିଛି ତୁମ୍ଭ ନଥାଏ ଦେୟ, ମୁଁ ହିଁ ତପସ୍ୱିନୀ ମୋତେ ନ କରିବ ହେୟ।
ମୁଁ କିଏ ଜାଣିବା ନୁହେଁ ଆବଶ୍ୟକ। ମୁଁ କିଏ ତୁମର ଜାଣିବା ଆବଶ୍ୟକ ନୁହେଁ। ସଦା ତୁମେ ତାପସଙ୍କ ଅଶାନ୍ତି ନାଶକ। ତୁମେ ତପସ୍ୟାକାରୀମାନଙ୍କର ଅଶାନ୍ତି ନାଶକ। ତାପସଙ୍କ କିଛି ତୁମ ନଥାଏ। ତୁମେ ତାପସମାନଙ୍କୁ ସବୁ କିଛି ପ୍ରଦାନ କରିଥାଅ। ମୁଁ ହିଁ ତପସ୍ୱିନୀ, ମୁଁ ତପସ୍ୱିନୀ। ମୋତେ ନ କରି ଭୟ, ମୋତେ ହେଳା କରିବ ନାହିଁ। ଯେ ହୋଇଛି ଆଜି ତୁମ ଅଙ୍କରେ ଭାଜିତ, ଭକ୍ତିରେ ଦେଖୁଥିବେ ଜଗତ ଜନ। ପୂର୍ବେ ସେ କରିଥିଲା କେଉଁ ଘର ତପ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପି। ଯେ ହୋଇଛି ଆଜି ତୁମର ଅଙ୍କର ଭାଜନ, ଯିଏ ତୁମର ବଳରେ ଆଜି ହୋଇଛି ବସିଛି, ଭକ୍ତିରେ ତାକୁ ଦେଖୁଥିବେ ଜଗତ ଜନ। କ'ଣ ପାଇଁ ସେ ରାଣୀ ହେବେ? ସେଥିପାଇଁ ଜଗତ ଜନ ତାଙ୍କୁ ଭକ୍ତିରେ ଦେଖୁଥିବେ। ପୂର୍ବେ ସେ କରିଥିଲେ କେଉଁ ଘର ତପ, ପୂର୍ବେ ସେ କେଉଁ ତପସ୍ୟା କରିଥିଲେ, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରି ସେ ରାମଚନ୍ଦ୍ରକୁ ପତି ରୂପରେ ପାଇଥିଲେ, ସେହାକୁ ସୀତା ଜାଣିବା ପାଇଁ ଚାହୁଁଛନ୍ତି। ଏହା ମାତ୍ର ପ୍ରଭୁ ମୋତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଅର୍ଥାତ୍ ଏହା ମାତ୍ର ପ୍ରଭୁ, ପ୍ରଭୁର ଅର୍ଥ ହେଉଛି ରାମଚନ୍ଦ୍ର। ମୋତେ ଦେବଟି ଜଣାଇ, କ'ଣ ଜଣାଇଦେବେ? କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପି ରାମଚନ୍ଦ୍ରକୁ ପତି ରୂପେ ପାଇଥିଲେ, ତାକୁ ଜଣାଇଦେବେ। ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ, ଅନ୍ୟ କୌଣସି ଧନେ ମୋର ପ୍ରୟୋଜନ ନାହିଁ। କୋଟି ଅଶ୍ୱମେଧ ଧନ ହୁଏ ଦାନ, କୋଟି ଅଶ୍ୱମେଧରେ ଯେତେ ଧନ ଦାନ ହୁଏ, ତା'ଠାରୁ ମୋର ଜ୍ଞାନ ହେବ ଅଧିକ। ଆଉ ଏ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ରୋଦୟ ଅତ୍ୟନ୍ତ ଅବୋଧ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ। ଆଉ ଏକ କଥା ଅଛି, ମୋର ଅନୁରୋଧ ଅଛି। ଦୁଃଖିନୀର ପୁତ୍ରୋଦୟ ଅତ୍ୟନ୍ତ ଅବୋଧ। ଦୁଃଖିନୀ ଏଠାରେ ସୀତାକୁ କୁହାଯାଇଛି। ସୀତା ଅତ୍ୟନ୍ତ ଅବୋଧ, ପୁତ୍ରୋଦୟ ଅତ୍ୟନ୍ତ ଅବୋଧ ମାନେ ଲବକୁଶ କଥା ଏଠାରେ କୁହାଯାଇଛି। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ତାଙ୍କର ପିତୃକୂଳରେ ବସିବାର ଭାଗ୍ୟ ତ ନାହିଁ। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, ସେମାନେ ଜନ୍ମକାଳରୁ ପିତୃର ବାପାର ସ୍ନେହ ଜାଣିନାହାନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣାତନ୍ତୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଗଣ ହୁଅନ୍ତି ଅଥୟ। ଜାଣିଛନ୍ତି ଜନନୀ ଜୀବନ କନ୍ଦାଇ। ଲବକୁଶ ଦୁଇ ଜଣ ଜନନୀର ଜୀବନକୁ ସେମାନେ କନ୍ଦଉଥାନ୍ତି ବୀଣାତନ୍ତୀ ସହକାରେ ରାମାୟଣ ଗାଇ। ସେମାନେ ବୀଣାତନ୍ତୀ ସହକାରେ ରାମାୟଣ ଗାଇ ଜନନୀର ଜୀବନକୁ କନ୍ଦଉଥାନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ମାନବ ହୃଦୟକୁ ବହି କିଏ ନ କାନ୍ଦିବ, ତରୁଲତା ଗଣ ଅଥୟ ହୁଅନ୍ତି। ପରୀକ୍ଷାରେ MCQ କ୍ୱେଶ୍ଚନ୍ ଆସିବ, କେଉଁମାନେ ଲବକୁଶଙ୍କର ରାମାୟଣ ଶୁଣି ଅଥୟ ହୁଅନ୍ତି? ଲେଖିବ ତରୁଲତା ଗଣ। ଆଉ କ୍ୱେଶ୍ଚନ୍ ପଡ଼ିବ, ଜନନୀ ଜୀବନ କିପରି କନ୍ଦାଉଥିଲେ? ବୀଣାତନ୍ତୀ ସହକାରେ ରାମାୟଣ ଗାଇ। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ଅର୍ଥାତ୍ ତୁମର ଚରିତ୍ରରେ ବିମୋହିତ ହୋଇ ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ ଚରିତ୍ରରେ ସେମାନେ ବିମୋହିତ ହୋଇ ମହର୍ଷି ସହିତ ଯାଉଛନ୍ତି। କରିବାକୁ ତୁମ ପଦ ପଙ୍କଜ ଦର୍ଶନ, ତୁମର ପଦ୍ମରୂପକ ପାଦକୁ ଦର୍ଶନ କରିବା ପାଇଁ ସେମାନଙ୍କର ତାଙ୍କ ମନ ଆକର୍ଷଣ ହେଇ ଆସୁଛି। ଶୁଣାଇବେ ତୁମ ଗତ ଦୁଃଖର କାହାଣୀ, ଯାହା ଶୁଣିଲେ ଦୁଃଖିନୀର ହୃଦୟ ହୁଏ ହାଣି। ନ ଶୁଣିଲେ ତୋହି ଅତି ଧାଉଁଥାଏ ମନ, ନ ହୋଇ କରି ତାର ଅସଖ୍ୟ ଦମନ। ଏହାର ଅର୍ଥ ହେଉଛି, ଶୁଣାଇବେ ତୁମ ଗତର ଦୁଃଖାଣୀ, ତୁମ ଗତର କାହାଣୀ ଲବକୁଶ ଶୁଣାଇବେ।
ଯାହା ଶୁଣି ଦୁଃଖିନୀର ହୃଦୟ ହାଣି ଦୁଃଖିନୀ ହୃଦୟ କାହାକୁ କୁହାଯାଇଛି ସୀତା କହିଲେ ଦୁଃଖିନୀ ବୋଲି କୁହାଯାଇଛି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ। ଯଦି ସୀତା ତାହାକୁ ନ ଶୁଣୁଥାନ୍ତି ମନ ଧାଉଁଥାଏ ନ ହୋଇ କରି ତାର ଔତ୍ସୁକ୍ୟ ଦମନ କରିବେ ନାହିଁ, ଉତ୍କଣ୍ଠା ଉତ୍ସାହିତକୁ ଦମନ କରିବେ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯୈଦ୍ୟପି ଦିନ ବୈଦେହୀର ସ୍ମୃତି। ବୈଦେହୀ ପରିଣୟକୁ ମଣିବ ସପନ, ଚାହିଁ ନବ ପରିଣୟ ପ୍ରଫୁଲ୍ଲ ଲୋପନ। ଏହାର ମାନେ ହେଉଛି ଧୀରବର ରାମଚନ୍ଦ୍ରକୁ କୁହାଯାଇଛି ସେ କଥା ଘେନି ତୁମ ଶ୍ରୁତି, ସେଇ ଶ୍ରୁତିକୁ ମନେ କରି ଆଣିବ ଯୈଦ୍ୟପି ଦିନ ଭିକାରିଣୀ ବୈଦେହୀର ସ୍ମୃତି। ତୁମେ ଦିନ ବୈଦେହୀର ସ୍ମୃତି ମାନେ ସୀତାଙ୍କର ସ୍ମୃତି କଥା କୁହାଯାଇଛି ଏଠାରେ। ବୈଦେହୀର ପରିଣୟକୁ ମଣିବ ସପନ, ବୈଦେହୀ କାହାକୁ କୁହାଯାଇଛି ବିଦେଶୀ ନଗର ବୈଦେହୀ କୁହାଯାଇଛି ଆମ ସୀତାକୁ। ବୈଦେହୀର ପରିଣୟକୁ ତୁମେ ସପନ ବୋଲି ମନେ କରିବ, ଚାହିଁ ନବ ପରିଣୟ ପ୍ରଫୁଲ୍ଲ ଲୋପନ। ତୁମେ ତାର ହସ ହସ ମୁଖକୁ ଦେଖି ସୀତାଙ୍କର ପ୍ରେମକୁ ତୁମେ ସ୍ୱପ୍ନ ପରି ମନେ କରିବ। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନରେ ଜଳେ। ଆଉ କି ଲେଖିବି ବୋଲି ଭାବୁଥାଏ ବସି, ଆସିଗଲେ କୁଶଲୋକ ମୁଦିଏ ହସି ହସି। ଏହାର ଅର୍ଥ ହେଉଛି ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ସତୀ ସୀତା ପତ୍ର ଲେଖୁଥାନ୍ତି ହୃଦୟ ବିକଳେ ପତ୍ର ଲେଖୁଥାନ୍ତି। ପତ୍ର ଧୌତ ହେଉଥାଏ ନୟନରେ ଜଳେ, ଆଖିର ଜଳରେ ପତ୍ର ଓଦା ହେଉଥାଏ। ଆଉ କି ଲେଖିବି ଆଉ କ'ଣ ଲେଖିବେ ବୋଲି ଭାବୁଥିଲେ ସୀତା, ସେହି ସମୟରେ କୁଶଲୋକ ଆସିଗଲେ ମୁଦିଏ ହସି ହସି। ଏଠାରେ କି ପଡ଼ିବ ସୀତା ପତ୍ର ଲେଖୁଥିବା ସମୟରେ କିଏ ହସି ହସି ଆସିଗଲେ। ଆନ୍ସର୍ ହେବ କୁଶଲୋକ ହସି ହସି ଆସିଲେ। ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଦରକାର ତୁମେ କମେଣ୍ଟ କରି ନିହାତି ଜଣାଇବ।